ଅଛି ତାକୁ ଖୁଆଇ ପାରିବ? ହଁ ମାମୁଁ ଅଛି ନା ଅଛି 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 ମୋ ଆଖି ଆଗରେ ଗୋଟେ ପିଲାଟି ଅଛି କଣ ମାରିବ କି? ମାରିବୁ କଣ କହୁଛୁ ବେ? ମାରୁନୁ। राणा भाई कल हाँ हेलो भाई हाँ हाँ बाटो पहुँची ठीक अच्छे କହିଲୁ 12ଟା ବେଳୁ ଆସି 12ଟା ହେଲାଣି କାଇଁ ଆସିନି? ମାମୁଁ ଆସିବ କିଅଣ ଆସି ଗଲାନି। ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଗରୁ ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ नमस्कार ତମ ନା କୁଆଡେ ଆସିବେ? ଆପଣ ପାଖରେ ସବୁ ତ ଏଇଠି। ତୁ ସିଆଡେ କୁଆଡେ ଯାଉଛୁ? ତୋ ପାଖରେ 5 ମିନିଟ୍ ସମୟ ଥିଲା, ଏବେ 4 ମିନିଟ୍ ସମୟ ଅଛି। ତାକୁ ଯାଇ ଖୁଆଇ ଯା। ଗାଣ୍ଡୁଲୁ ଖାଇବା ଆଣିଲୁ। এইটা নে তাକୁ 4 মিনিট ভিতরে খুয়াইকি আ। ଦୁଃଖ ମୋ ଭାଗ୍ୟରେ ଲେଖା ଦୁଃଖ ଚାରିରେ ତୋର ପଦ୍ମ ଫୁଟେ ଏ ତ ପାଣି ଲେକିନ ପଦ୍ମ ଫୁଟିବ তুমি যেটা মুখ খাইবি না কোন প্লেট দেখি ঠিক আছে চালি हम कौन खाइब कौन खाली चट्टी देखुन लंबा लिस्ट भी गोटे पड़े हम पढ़ियो মত তো ইংলিশ জানা নেই তুই পড়তে রে। মতে আসলে ମୁଁ ଗୋଟେ ସ୍କୁଲ पढ़ला पढ़ती ଆକୁ ତ କିଛି ଜଣା ନାହିଁ। हम आ पढ़ती चिकन ले चिकन लान के चिकन ବ୍ରେକ୍ ମାର ରେ। ଗୋଟେ ଦିନରେ ଖାଇବା ନା ମାସର ଖାଇବା ବେ? ମତେ କଣ ବଡ ଜାଣି ଭିକାରୀ କରିଦେବୁ ମାର आज जा खाइबो ବାଇଗା ଯୋଉ କାଢୁତା ନା आ तो जदे बने मोज आज जा पा ମୋତେ ଚାପାଡ କନା ଏଟା କାହାଳିଆ ବାପା ହାय ହ୍ୟାଲୋ हेलो फ्रेंड्स ଭିଡିଓ ଲାଇକ୍ ସବସ୍କ୍ରାଇବ ଚ୍ୟାନେଲ କରିବାକୁ ଭୁଲିବେ ନାହିଁ। ଲାଇକ୍ ଚ୍ୟାନେଲ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଘଣ୍ଟି ବଜା ଭୁଲେନି ଘଣ୍ଟି ବଜା